ଅଛି ହେଲେ ଜଳ ଆସୁନି। ଫଳ ପରି ସୀମିତ ନବୀନ ଓଡ଼ିଶା ପ୍ରତିଶ୍ରୁତି। ପୂର୍ବ ସରକାରଙ୍କ ମିଛ ବିକାଶର ଇଏ ସତ ଚିତ୍ର। ଗରା ବାଲ୍ଟିରେ ଭରି ରହିଥିବା ଏ ପାଣି ଦେଖୁଛନ୍ତି। ଇସ ଧଳଦିଆ ରଙ୍ଗର ଦେଖାଯାଉଥିବା ପାଣି କେଉଁ ନାଳ ପୋଖରୀରୁ ଆସିନି, ବରଂ ଏହି ନଳକୂପରୁ ବାହାରିଛି। ଯେଉଁ ପାଣି ପଶୁଙ୍କ ପିଇବା ପାଇଁ ବି ଯୋଗ୍ୟ ନୁହେଁ, ଦୀର୍ଘ ବର୍ଷ ହେଲା ଏହି ଲୋକମାନଙ୍କ ଶୋଷ ମେଣ୍ଟାଉଛି ଆଉ ଅଜାଣତରେ ଦେଇଯାଉଛି ଭୟାବହ ରୋଗ। କଟକ ସଦର ବାରଙ୍ଗ ବ୍ଲକରେ ସାମ୍ନାକୁ ଆସିଛି ପୂର୍ବ 24 ବର୍ଷୀୟ ଶାସକଙ୍କ ପ୍ରତାରଣାର ବଡ଼ ପ୍ରମାଣ। ଅଞ୍ଚଳରେ ଫେଲ୍ ମାରିଛି ବସୁଧା ଯୋଜନା। ଆଇରନ ଯୁକ୍ତ ପାଣି ପିଇ ରୋଗରେ ପଡୁଛନ୍ତି ଗ୍ରାମବାସୀ। ତେବେ ଏନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ। ଆମର ଏଠି ପାଣିର ସବୁବେଳେ ମାନେ ଅସୁବିଧା, ପାଣି ନାଲିଆ, ପେଟ ରୋଗ ହେଉଛି, ତାପରେ ନଖ ବି କଳା ହେଇଯାଉଛି, କିଡ଼ନୀ ଖରାପ ହେଇଯାଉଛି, ତା ପାଣି ତରକାରୀ ପତ୍ର କଲେ ବି କଳା ହେଇଯାଉଛି, ଲୁଗାପଟା ବି ନାଲି ହେଇଯାଉଛି। ଆମର ଖୋର୍ଦ୍ଧା କଟକ ଡିଷ୍ଟ୍ରିକ୍ଟ ମଝିରେ ରହିଯାଉଛି ବୋଲିକି ଆମ କଥାଟା କେହି ଆଜ୍ଞା ବୁଝନ୍ତୁ। ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳର କୌଣସି ସୁବ୍ୟବସ୍ଥା ନାହିଁ ଏବଂ ସେ ପାଣିର ରଙ୍ଗ ହେଉଛି ସମ୍ପୂର୍ଣ୍ଣ ଲାଲ। ଘର ଦ୍ୱାର ଆପଣଙ୍କର ବାସନକୁସନ ଯାହା ବି ଆପଣ ଦେଖିବେ ସବୁ ଲାଲ ହୋଇଯାଉଛି ଏବଂ ତାକୁ ରୋଷେଇ କରିବାକୁ ହେଲେ ଯଦି କିଛି ସମୟ ଆପଣ ସେ ପାଣିକୁ ଗରମ କରିବେ ସେଥିରୁ ସବୁ ମାଟି ବାହାରୁଛି, ସେ ପାଣିରୁ ମାଟି ବାହାରୁଛି। ଆଉ କିଛି ଲୋକ ଗରମ କରି ତାକୁ ରୋଷେଇ କରୁଛନ୍ତି, କିଛି ଲୋକ ମଧ୍ୟ ସେଇ ପାଣିକୁ ରୋଷେଇ କରୁଛନ୍ତି ଏବଂ ତାକୁ କରିବା ଦ୍ୱାରା ମଧ୍ୟ ଆମର ସ୍ୱାସ୍ଥ୍ୟର ବହୁତ ମାନେ ଖରାପ ହେଉଛି ଆଉ ପିଇବା ପାଇଁ ବି ଭଲ ଇଏ ଉପଯୋଗୀ ହେଉନି। ଖାଲି ବ୍ୟାନର ପୋଷ୍ଟରରେ ବସୁଧା ଯୋଜନାର ସଫଳତା ବଖାଣୁଥିଲେ ପୂର୍ବର ବିଜେଡ଼ି ସରକାର, ଯାହାର ବାସ୍ତବତା କେତେ ତାହା ଏହି ଅଞ୍ଚଳରେ ପ୍ରମାଣିତ ହୋଇଛି। ନଳ ଲାଗିଛି ହେଲେ ଜଳ ଆସୁନି, କେତେକ ସ୍ଥାନରେ ତ ନଳକୁ ସେମିତି ରାସ୍ତା କଡ଼ରେ ଘର କଡ଼ରେ ଧୋଇଯାଇଛନ୍ତି କଣ୍ଟ୍ରାକ୍ଟର। ପାଣି ଟାଙ୍କିଟେ ବି ହୋଇଛି, ଅଥଚ ତାହା ବି ବିଶୁଦ୍ଧ ପାଣି ଯୋଗାଇବାକୁ ଅସମର୍ଥ। ପାଣି ଏଠି ଆଜିକି ଯେଉଁ ହେଇଥିଲା 10 ବର୍ଷ ତଳେ ପାଇପ୍ ପଡ଼ିଥିଲା ସିଏ ନଷ୍ଟ ହେଇଗଲା, ପାଣି ଲୋକ ପାଇପାରିଲେ ନାହିଁ। ବର୍ତ୍ତମାନ ଏଇ 6 ମାସ ହେଲା ପାଇପ୍ ପଡ଼ୁଛି, ଚାଲିଛି କାମ, କାମ ଚାଲିଛି, କାମ ସରିନି। ବସୁଧା ଯୋଜନାରେ ଗୋଟେ ଆମର ୱାଟର୍ ଟାଙ୍କି ତିଆରି ହେଉଛି ଧଳବାଡ଼, ସେଠି 1.5 ବର୍ଷ ହୋଇଗଲାଣି ସେ ଟାଙ୍କିଟା ଚାଲିଛି କାମ, ଅଳ୍ପ ଦିନ ଭିତରେ ସେ ଟାଙ୍କିଟା ସମ୍ପୂର୍ଣ୍ଣ ହୋଇଯିବ। ଇଭିନିଂ ମୁଁ ସେ ମାନେ କଣ୍ଟ୍ରାକ୍ଟରକୁ ଥରକୁ 2 ଥର 5 ଥର କହିଲେଣି ଯେ ଟାଙ୍କିଟା ସମ୍ପୂର୍ଣ୍ଣ କରାଯାଉ, ଲୋକମାନେ ପାଣି ପାଇଁ ଭାରି ଅସ୍ତବ୍ୟସ୍ତ ହେଲେଣି, ପାଣିର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ସେ କହିଲେ ଯେ ମୋତେ ଉତ୍ତର ଦେଲେ ନାହିଁ, ମୁଁ ଖୁବ୍ କମ୍ ଦିନ ଭିତରେ ଟାଙ୍କିଟାକୁ ପୁରା କମ୍ପ୍ଲିଟ୍ କରିକି ଲୋକମାନଙ୍କ ପାଖରେ ପାଣିଟାକୁ ପହଞ୍ଚାଇ ଦିଏ। ଆମ ନବୀ ପଞ୍ଚାୟତର ବାଟପୁରଣ ଗାଁର କିଛି ବରିଷ୍ଠ ବ୍ୟକ୍ତିମାନେ ଆସିଥିଲେ, ସେମାନଙ୍କର ଗାଁର ଜଳ ସଙ୍କଟ ବିଷୟରେ ଏବଂ ସେ ମଧ୍ୟ ଗୋଟେ ଦାବିପତ୍ର ଦେଇଯାଇଛନ୍ତି ଏବଂ ଆମେ ସେ ଦାବିପତ୍ର ଏବଂ ତାଙ୍କର ଯେଉଁ ଜଳ ସଙ୍କଟକୁ ନେଇ ଯାହା ସମସ୍ୟା ଅଛି ଆମେ ସେ ସଂକ୍ରାନ୍ତରେ ଉପଯୁକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିବୁ, ଯାହା ଯେମିତି ସମସ୍ୟାର ତୁରନ୍ତ ସମାଧାନ କରାଯାଇପାରିବ ଉଚିତ ପଦକ୍ଷେପ। ଦୂଷିତ ପାଣି ପିଇବା ଦ୍ୱାରା ଅଞ୍ଚଳରେ କିଡ଼ନୀ ରୋଗର ସମସ୍ୟା ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବଢ଼ିଛି ଅଞ୍ଚଳବାସୀଙ୍କ ଚିନ୍ତା। କଟକ ସଦରରୁ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।